प्रभु जीशुख्रीष्टଙ୍କ मधुर नामରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀ ସମସ୍ତଙ୍କୁ ପୁନର୍ବାର ଆଜି ମଧ୍ୟ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ ପବିତ୍ର ଆତ୍ମାଙ୍କ ପ୍ରେରଣାରେ ଆମେମାନେ ସମସ୍ତେ ଏ ସମୟରେ ଏକତ୍ରିତ ଅଛୁ। ଯାହା ବି ହେଉ ଆମେମାନେ ବର୍ତ୍ତମାନ ସମୟକୁ ନଷ୍ଟ ନ କରି ଆମେମାନେ ପ୍ରଭୁଙ୍କ ବାକ୍ୟ ଦେଖିବାକୁ ଯିବା। ହେଲେ ଆମେମାନେ ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ପ୍ରଭୁଙ୍କ ଠାରେ ଆମେମାନେ ନିଜକୁ ସମର୍ପିତ ହେବା। ଯେମିତିକି ଆମମାନଙ୍କ ମାଇଣ୍ଡରେ ଗୋଟେ ବିଷୟ ଫିକ୍ସ ହେବାର ଅଛି, ଗୋଟେ ବିଷୟ ଚିନ୍ତାରେ ଆସିବାକୁ ପଡ଼ିବ। ଆମମାନଙ୍କ ଚିନ୍ତାରେ ଗୋଟେ ବିଷୟ ଆସିବାକୁ ପଡ଼ିବ। ତାହା କ'ଣ ବୋଲି କହିଲେ, ଆମମାନଙ୍କର ଯେଉଁ ଶିକ୍ଷା, ଆମେମାନେ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଅଛୁ, ଆମମାନଙ୍କର ଯେଉଁ ସିଦ୍ଧାନ୍ତ ଯାହାକି ଆମମାନଙ୍କର ବିଶ୍ୱାସ ଉପରେ ଆଧାରିତ, ଆମମାନଙ୍କର ଯେଉଁ ବିଶ୍ୱାସ, ଆମମାନଙ୍କର କେନ୍ଦ୍ରବିନ୍ଦୁ ହେଉଛି ବାଇବେଲ, ପବିତ୍ର ବାଇବେଲ। ହାଲେଲୁୟା। ପବିତ୍ର ବାଇବେଲରେ ଯାହା ଅଛି, ଆଉ ପବିତ୍ର ବାଇବେଲ ଆମମାନଙ୍କୁ କ'ଣ ଶିକ୍ଷା ଦେବାକୁ ଯାଉଅଛି, ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନେ ଜାଣିବାକୁ ପଡ଼ିବ। ଆପଣମାନେ ଯଦି ବିନା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆପଣମାନେ ଯଦି ବାଇବେଲ ବୁଝିବାକୁ ଚେଷ୍ଟା କରିବେ, ତାହା ଅଜ୍ଞାନ ହିଁ ହେବ। ପବିତ୍ର ଆତ୍ମାଙ୍କ ସାହାଯ୍ୟ ନଥିଲେ ଆପଣମାନେ ବାଇବେଲ ବୁଝିପାରିବେ ନାହିଁ। ପବିତ୍ର ଆତ୍ମାଙ୍କର ଶକ୍ତି ନଥିଲେ ଆପଣମାନେ ବାଇବେଲର ବିଷୟବସ୍ତୁକୁ ବୁଝିପାରିବେ ନାହିଁ। କାରଣ କ'ଣ ବୋଲି କହିଲେ, ଆମମାନଙ୍କର ପ୍ରଭୁ ଯୀଶୁ କହିଥିଲେ, ମୁଁ ଯାଉଅଛି, ମୁଁ ଗଲା ପରେ ସାହାଯ୍ୟକାରୀଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ସେ ଆସିଲେ ମୋ ବିଷୟରେ ଅଧିକ ତୁମମାନଙ୍କୁ ଜଣାଇବେ। ହାଲେଲୁୟା। ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗ ଆରୋହଣ କଲେ, ତାପରେ କେତେ ଦିନ ପରେ ପ୍ରଭୁଙ୍କ ଶିଷ୍ୟମାନେ 12 ଜଣ ପ୍ରଭୁଙ୍କ ଶିଷ୍ୟମାନେ ପ୍ରଭୁଙ୍କ ସେବା କରୁ କରୁ ଏମିତିକା ସମୟ ଗୋଟେ ଆସିଲା, ଏମିତିକା ଦିନ ଗୋଟେ ଆସିଲା, ଆଉ ପ୍ରେରିତ ପାଉଲଙ୍କୁ ବର୍ଣ୍ଣବାଙ୍କୁ ପ୍ରଭୁ ମନୋନୀତ କଲେ। ହାଲେଲୁୟା। ପ୍ରେରିତ ପାଉଲଙ୍କୁ ବର୍ଣ୍ଣବା ବା ତାଙ୍କ ପ୍ରେରିତ ପାଉଲ ବୋଲେ ତାଙ୍କ ସିମୋନ, ପ୍ରଥମେ ସିମୋନ ଥିଲେ, ତାପରେ ପ୍ରଭୁଙ୍କୁ ପାଇଲା ପରେ ପାଉଲ ହେଲେ। ଏଇ ସିମୋନ ପ୍ରଭୁଙ୍କୁ ନ ପାଇବା ପୂର୍ବରୁ ସେ ଜଣେ ମଣ୍ଡଳୀର ତାଡ଼ନାକାରୀ ଥିଲେ। ମଣ୍ଡଳୀକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ସେ ମରେଇ ଦେଉଥିଲେ ମଧ୍ୟ। ସ୍ତିଫାନଙ୍କୁ ମାରିବା ସମୟରେ ପ୍ରେରିତ ପାଉଲ ମଧ୍ୟ ସେ ଜାଗାରେ ଥିଲେ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କ ଜୀବନରେ କୌଣସି ନା କୌଣସି ମୁହୂର୍ତ୍ତରେ ତାହାଙ୍କର ମନୋନୀତ ବିଷୟ ଆମମାନଙ୍କୁ ଜଣାଇବେ। ହାଲେଲୁୟା। ପ୍ରଭୁ ଯାହାକୁ ମନୋନୀତ କରିଅଛନ୍ତି, ପ୍ରଭୁ ଯାହାକୁ ତାଙ୍କର କାର୍ଯ୍ୟ କରିବାକୁ ନିଯୁକ୍ତ କରିଅଛନ୍ତି, ସେମାନଙ୍କୁ ପରମେଶ୍ୱର ବା ପ୍ରଭୁ ଯୀଶୁ ସମୁଚିତ ସମୟରେ ଆଉ ଠିକ୍ ଟାଇମ୍ରେ ସେମାନଙ୍କ ଜୀବନର ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ଯାହା ବି ହେଉ, ଆଉ ପ୍ରେରିତ ପାଉଲ ବଡ଼ ଭୟଙ୍କର ଲୋକ ଥିଲେ, ଆଉ ସେ ବର୍ତ୍ତମାନ ପ୍ରଭୁଙ୍କର ସେବକ ଭାବରେ ନିଯୁକ୍ତ ହୋଇଅଛନ୍ତି। ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ଆଉ ସେ ଡାଇରେକ୍ଟ ପ୍ରଭୁଙ୍କୁ ଦେଖିଲେ, ଆଉ ପ୍ରଭୁଙ୍କର ସେ ମହିମା ଦେଖିଲେ, ପ୍ରଭୁଙ୍କର ପ୍ରେମକୁ ଜାଣିଲେ, ପ୍ରଭୁଙ୍କର ତ୍ୟାଗକୁ ବୁଝିଲେ। ସେଇ ପ୍ରଭୁଙ୍କ ବିଷୟରେ, ସେ ପୁନରୁତ୍ଥାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ ସାକ୍ଷୀ ସ୍ୱରୂପେ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସେ ସାକ୍ଷୀ ସ୍ୱରୂପ ହେଇକି ରହିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିଲେ। ହାଲେଲୁୟା। ସେଇ ପ୍ରଭୁଙ୍କୁ ପାଉଲ ଯେଉଁ ପ୍ରଭୁଙ୍କୁ ପାଇଅଛନ୍ତି, ପାଉଲ ଯେଉଁ ପ୍ରଭୁଙ୍କର ବିଷୟ କହୁଅଛନ୍ତି, ଆଜି ତୁମମାନଙ୍କୁ ଦେଇଥିବା ପ୍ରଭୁଙ୍କ ଦାସମାନେ
ସେଇ ଶିକ୍ଷା ଦେଉଅଛନ୍ତି କି ନାହିଁ ସେ ବିଷୟରେ ମଣ୍ଡଳୀକୁ ମୁଁ ଅନୁରୋଧ କରୁଅଛି। ମଣ୍ଡଳୀ ଯେ ପ୍ରକାର ଭ୍ରାନ୍ତ ଶିକ୍ଷା ପ୍ରାପ୍ତ ନ ହୁଏ, ମଣ୍ଡଳୀ ଯେ ପ୍ରକାର ଉଚିତ ଶିକ୍ଷା ପ୍ରାପ୍ତ ହୋଇପାରିବ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଚାଲିପାରିବ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତିରେ, ପବିତ୍ର ଆତ୍ମାଙ୍କ ଚାଳନାରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନକୁ ସେ ପ୍ରସ୍ତୁତ ହୋଇପାରିବ। ହାଲେଲୁୟା। ଆଉ ଆମେ ଯଦି ଭ୍ରାନ୍ତ ଶିକ୍ଷାରେ ପଡ଼ିଯିବା, ଭ୍ରାନ୍ତ ଶିକ୍ଷାରେ ଯଦି ଆମେ ରହିଯିବା, ତାହେଲେ ଆପଣମାନଙ୍କୁ ମୁଁ କହୁଅଛି, ଆପଣମାନେ ଆୟ ସନ୍ତାପର ପାତ୍ରମାନେ, ଆପଣମାନେ ବହୁତ ଦୁର୍ଭାଗ୍ୟଜନକ ଲୋକମାନେ। ଆମେ ଯଦି ଭ୍ରାନ୍ତ ଶିକ୍ଷାରେ ଅଛୁ, ତାହେଲେ ଆମେ ଦୁର୍ଭାଗ୍ୟଜନକ ଲୋକମାନେ। କାରଣ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନରେ ତୁମମାନଙ୍କୁ ଗ୍ରହଣ କରିବେ ନାହିଁ। ଯଦି ଅବା ଗ୍ରହଣ କଲେ, ପ୍ରଭୁଙ୍କର ରକ୍ତ ତୁମେ ଆଶ୍ରିତ ହେଇଥିବାରୁ, ପ୍ରଭୁଙ୍କ ରକ୍ତର ଆଶ୍ରିତ ହେଇଥିବାରୁ, ପ୍ରତ୍ୟେକ ସପ୍ତାହରେ ପ୍ରଭୁ ଭୋଜର ଅଂଶ ହେଇଥିବାରୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପାପ କ୍ଷମା ପାଇଥିବାରୁ, ପ୍ରଭୁ ହିଁ ସତ୍ୟ ଈଶ୍ୱର ବୋଲି, ପ୍ରଭୁ ହିଁ ତ୍ରାଣକର୍ତ୍ତା ବୋଲି ତୁମେ ବିଶ୍ୱାସ କରୁଥିବାରୁ, ଭ୍ରାନ୍ତ ଶିକ୍ଷାରେ ତୁମେ ପଡ଼ିଥିଲେ ମଧ୍ୟ ପ୍ରଭୁଙ୍କ ଦୟା ହେତୁ ତୁମେ ତାଙ୍କ ମହାଦୟା ଅନୁସାରେ ଆଉ ତୁମର ଭାଗ୍ୟରେ ଯଦି ତୁମେ ଅବଶ୍ୟ ପ୍ରଭୁଙ୍କର ଆଗମନ ସମୟରେ ତୁମେ ଉଠାଯିବ, ତାହେଲେ ତୁମେମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନ୍ୟାୟ ସିଂହାସନରେ ଉବୁଡ଼ ହେବ, ମାନେ ଯେତେବେଳେ ଦଣ୍ଡାୟମାନ ହେବ, ସେତେବେଳେ ତୁମକୁ ହିସାବ ଦେବାକୁ ପଡ଼ିବ। ହାଲେଲୁୟା। ତୁମେ କ'ଣ ପାଇଁ ଭ୍ରାନ୍ତ ଶିକ୍ଷାରେ ପଡ଼ିଥିଲ? ତୁମେ କ'ଣ ପାଇଁ ମୋର ଏଇ ଶିକ୍ଷା, ଯେଉଁ ଶିକ୍ଷା ମୁଁ କହିଥିଲି, ସେ ଶିକ୍ଷାକୁ ମାନିଲ ନାହିଁ? ତୁମେ ମାନିଲ ନାହିଁ, ତୁମର ମଣ୍ଡଳୀକୁ ମଧ୍ୟ ସେଇ ଭ୍ରାନ୍ତ ଶିକ୍ଷାରେ ଚଲେଇଲ ବୋଲି ପ୍ରଭୁଙ୍କର ନ୍ୟାୟ ସିଂହାସନ ସମ୍ମୁଖରେ ତୁମେମାନେ ଲଜ୍ଜିତ ହେବାକୁ ପଡ଼ିବ। ହାଲେଲୁୟା। ହେଲେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରେରିତ ପୁସ୍ତକରେ ଏ ପ୍ରକାର ଲେଖା ହେଇଛି। ଆମେମାନେ ବାକ୍ୟ ଦେଖିବା। ପ୍ରେରିତ ପୁସ୍ତକ 13 ପର୍ବ ତାର 4 ପଦରୁ ମୁଁ ପଢ଼ୁଛି। ଏହି ପ୍ରକାରେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେଲୁକିଆକୁ ଗଲେ। ସେଠାରୁ ସେମାନେ ଜାହାଜରେ ଚଢ଼ି ସାଇପ୍ରସକୁ ଗଲେ। ସେମାନେ ସାଲାମିରେ ପହଞ୍ଚିଲା ଉତ୍ତାରେ ଜିହୁଦୀମାନଙ୍କ ସମସ୍ତ ସମାଜଗୃହରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଉ ଯୋହନ ମଧ୍ୟ ପରିଚାରକ ସ୍ୱରୂପେ ସେମାନଙ୍କ ସହିତ ଥିଲେ। ପୁଣି ସେମାନେ ସମସ୍ତ ଦ୍ୱୀପ ପରିଭ୍ରମଣ କରି ପାଫକୁ ଆସି ଜଣେ ମାୟାବୀ ଭଣ୍ଡ ଭାବବାଦୀକି ଦେଖିଲେ। ସେ ଜଣେ ଯିହୁଦୀ, ଆଉ ତାର ନାମ ବର୍ଜିସୁ। ସେ ଶାସନକର୍ତ୍ତା ସେର୍ଗିୟ ପାଉଲଙ୍କ ସାଙ୍ଗରେ ଥିଲେ। ସେହି ଶାସନକର୍ତ୍ତା ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ବର୍ଣ୍ଣବା ଓ ପାଉଲଙ୍କୁ ଆପଣା ନିକଟକୁ ଡାକି ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କଲେ। କିନ୍ତୁ ସେହି ମାୟାବୀ ଆଲିମା ଅନୁବାଦ କଲେ, ଏହି ନାମର ଅର୍ଥ ମାୟାବୀ। ସେହି ଶାସନକର୍ତ୍ତାଙ୍କୁ ବିଶ୍ୱାସରୁ ବିମୁଖ କରିବା ଚେଷ୍ଟାରେ ସେମାନଙ୍କର ପ୍ରତିରୋଧ କରିବାକୁ ଲାଗିଲା। ମାତ୍ର ସାଉଲ, ଯାହାକୁ ପାଉଲ ମଧ୍ୟ କହନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାକୁ ନିରୀକ୍ଷଣ କରି କହିଲେ, ଆରେ ସମସ୍ତ ପ୍ରକାର ଛଳ ଓ ଦ୍ରୁତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଶୈତାନର ସନ୍ତାନ, ତୁମେ ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାକୁ କି କ୍ଷାନ୍ତ ହେବ ନାହିଁ? ଆଉ ଏବେ ଦେଖ, ପ୍ରଭୁଙ୍କର ହସ୍ତ ତୁମ ଉପରେ ରହିଅଛି। ତୁମ୍ଭେ
ଅନ୍ଧ ହୋଇ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବ ନାହିଁ। ସେହି କ୍ଷଣି କୁହୁଡ଼ି ଅନ୍ଧକାର ତାକୁ ଗଡ଼ାଇ ପକାଇଲା। ତେଣୁ ତାକୁ ହାତ ଧରି ବାଟ ଚଳାଇବା ନିମନ୍ତେ ସେ ଏଣେ ତେଣେ ଦରାଣ୍ଡି ଲକ୍ଷ୍ୟ ଖୋଜିବାକୁ ଲାଗିଲା। ସେହି ଶାସନକର୍ତ୍ତା ଏହି ଘଟଣା ଦେଖି ପ୍ରଭୁଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟ ହୋଇ ବିଶ୍ୱାସ କଲେ। ହାଲେଲୁୟା। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦାପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଆଜିର ବାକ୍ୟ ଯେ ପ୍ରକାର ପ୍ରଭୁ ଆମେ ତୁମ ପବିତ୍ର ଆତ୍ମାଙ୍କ ଶକ୍ତିରେ ବୁଝିପାରିବୁ ଏବଂ ଜାଣିପାରିବୁ। ଓ ପରମେଶ୍ୱର ଆମ ଜୀବନରେ ତାହା ପ୍ରୟୋଗ କରିପାରିବୁ ଏବଂ ବିଶ୍ୱାସ କରିବୁ, ତୁମଠାରେ ଅଧିକରୁ ଅଧିକ ବିଶ୍ୱାସ କରିପାରିବୁ। ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଏ ଜାଗାରେ ପ୍ରେରିତ ପାଉଲ ଏବଂ ବର୍ଣ୍ଣବା ସେମାନେ ସେବାକୁ ପ୍ରାଚୀନମାନଙ୍କ ହସ୍ତରୁ ଅସ୍ତାର୍ପଣ ହେଲା ପରେ ସେମାନେ ପ୍ରାଚୀନମାନଙ୍କ ହସ୍ତରୁ ଅସ୍ତାର୍ପଣ ହେଲା ପରେ ସେମାନେ ବିଦାୟ ନେଲେ। ପ୍ରାଚୀନମାନେ ବା ମଣ୍ଡଳୀର ଭଦ୍ର ବ୍ୟକ୍ତିମାନେ, ପ୍ରଭୁଙ୍କ ଦାସମାନେ ସମସ୍ତେ ମିଶି ପ୍ରେରିତ ପାଉଲଙ୍କୁ ଏବଂ ବର୍ଣ୍ଣବାଙ୍କୁ ଅସ୍ତାର୍ପଣ କରି ଆଉ ପ୍ରଭୁଙ୍କ ସେବା ପାଇଁ ପଠାଇଲେ। ସେତେବେଳେ ସେମାନେ ବିଦାୟ ହେଲା ପରେ ଏହି ପ୍ରକାର ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ, ସେମାନେ କାହାର ଦ୍ୱାରା ପ୍ରେରିତ ହେଲେ? ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ପ୍ରେରିତ ହୋଇ ସେଲୁକିଆକୁ ଗଲେ। ସେଠାରୁ ସେମାନେ ଜାହାଜରେ ଚଢ଼ି ସାଇପ୍ରସକୁ ଗଲେ। ଏଇଟା ଆମମାନଙ୍କର ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ସେ ଅମୁକ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ, ଆଉ ସେଠି ମଧ୍ୟ ପ୍ରଭୁଙ୍କର ସେବା କରୁଥିଲେ ଏମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ। ତାପରେ ସେମାନେ ସାଲାମିରେ ପହଞ୍ଚିଲା ଉତ୍ତାରେ ଯୁହୁଦୀମାନଙ୍କ ସମସ୍ତ ସମାଜ ଗୃହରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ହାଲେଲୁୟା। ସାଲାମି ବୋଲି ଗୋଟିଏ ଅଞ୍ଚଳ ବା ସାଲାମି ବୋଲି ଗୋଟିଏ ନଗର ବୋଲି କହିଲେ ଚଳେ। ସାଲାମି ତାର ନାଁ। ସେଠି ପହଞ୍ଚିଲା ଉତ୍ତାରେ ସେମାନେ ଯୁହୁଦୀମାନଙ୍କ ସମସ୍ତ ସମାଜ ଗୃହରେ, ଯୁହୁଦୀମାନଙ୍କ ସମସ୍ତ ସମାଜ ଗୃହରେ, ଗୋଟିଏ ସମାଜ ଗୃହରେ ନାହିଁ, ସମସ୍ତ ଯୁହୁଦୀମାନଙ୍କର ଯେତେଟା ସମାଜ ଗୃହ ସେ ସାଲେମ ଅଞ୍ଚଳର ଅଛି, ସାଲେମୀ ଅଞ୍ଚଳରେ ଯେତେଟା ଯୁହୁଦୀମାନଙ୍କର ସମାଜ ଗୃହ ଅଛି, ସେ ସମସ୍ତ ସମାଜ ଗୃହରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ହାଲେଲୁୟା। ସେମାନେ ଏବେ ଦେଖନ୍ତୁ, ଆଜିକାର ଡେଟ୍ରେ ଆମମାନଙ୍କର ଯେଉଁ ଡିନାମିନେସନ୍ ମାନେ, ସଂସ୍ଥାମାନେ ଯେଉଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ସେବା କରୁଅଛନ୍ତି, ସେମାନେ ଯେଉଁ ସଂସ୍ଥାର ଲୋକ ସେ ସଂସ୍ଥା, ଯେଉଁ ଡିନାମିନେସନ୍ ଲୋକ ସେ ଡିନାମିନେସନ୍ରେ ରହିବେ। ତାଙ୍କର ଉପର ଅଧିକାରୀମାନେ ଯାହା କହୁଛନ୍ତି ତାହା କରିବେ। ଜଣେ ଆଉ ଜଣଙ୍କର ମଣ୍ଡଳୀକୁ ଯିବ ନାହିଁ। ଡାକିଲେ ଏକା କୌଣସି ପ୍ରୋଗ୍ରାମ୍ ଥିଲେ ଏକା ଯିବେ, ନହେଲେ ଯିବେ ନାହିଁ। ହାଲେଲୁୟା। ମାତ୍ର ଏ ଜାଗାରେ ପ୍ରେରିତ ପାଉଲ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ, ପ୍ରେରିତ ପାଉଲ ଏବଂ ବର୍ଣ୍ଣବା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସମସ୍ତ ଯୁହୁଦା ଲୋକମାନଙ୍କର ସମାଜ ଗୃହରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ହାଲେଲୁୟା। ଆଉ ତାଙ୍କ ସହିତ ଯୋହନ ମଧ୍ୟ ପରିଚାରକ ଭାବରେ, ସେମାନଙ୍କର ଶିଷ୍ୟ ଭାବରେ, ଆଉ ଯୋହନ ମଧ୍ୟ ସେମାନଙ୍କ ସହିତ ଥିଲେ। ହାଲେଲୁୟା। ହେଲେ ପୁଣି ସେମାନେ ସମସ୍ତ ଦ୍ୱୀପ ଭ୍ରମଣ କରି ପାପକୁ ଆସି ଜଣେ ମାୟାବୀ ଭଣ୍ଡ ଭାବବାଦୀକୁ ଦେଖିଲେ। ହାଲେଲୁୟା। ପାପ ବୋଲି ଗୋଟେ ଜାଗା, ମାନେ ଗୋଟେ ଗ୍ରାମ ଅଛି। ପାପକୁ ଆସିଲେ, ସମସ୍ତ ଦ୍ୱୀପ ଭ୍ରମଣ କଲେ,
ଭ୍ରମଣ କରି ପାପକୁ ଆସି ଜଣେ ମାୟାବୀ ଭଣ୍ଡ ବାବବାଦୀକୁ ଦେଖିଲେ। ସେ ଜଣେ ଜିହୁଦୀ ଲୋକ ଥିଲେ। ଏମାନେ ପ୍ରତ୍ୟେକ ଜାହାଜରେ ଚଢ଼ି କ'ଣ କରୁଛନ୍ତି ବୋଲି କହିଲେ, ପ୍ରତ୍ୟେକ ଦ୍ୱୀପକୁ ବୁଲିକିରି ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଛନ୍ତି। ହାଲେଲୁୟା। ଆଉ ଏମାନେ ବୁଲୁ ବୁଲୁ ପାପ ବୋଲି ଗୋଟେ ଅଞ୍ଚଳକୁ ଆସିଲା ପରେ ସେଠି ଜଣେ ମାୟାବୀ ଲୋକଟା ଥିଲା। ସେ ମାୟାବୀ ଲୋକ ଜିହୁଦୀ ଲୋକ ଥିଲା। ହାଲେଲୁୟା। ସେ ଜିହୁଦୀ ଲୋକ ହେଇକରି ସେ ମାୟାବୀ କାମ, ପାଙ୍ଗିଆ ଗୁଣିଆ ଗାର୍ଡି ମାନଙ୍କର କାମ ଯାକ କରୁଥିଲା। ସେ ତନ୍ତ୍ର ମନ୍ତ୍ର ଗୁଡ଼ାକ ସେ କରିକିରି ଲୋକମାନଙ୍କୁ କାବା କରିଦେଉଥିଲା। ହାଲେଲୁୟା। ହେଲେ ଏହି ପ୍ରକାର ସମୟରେ ସେ ମାୟାବୀ ଲୋକକୁ ଭେଟିଲେ। ଭଣ୍ଡ ଭାବବାଦୀକି ଦେଖିଲେ। ଭଣ୍ଡ ଭାବବାଦୀ ସେ ମାୟାବୀ ଭଣ୍ଡ ଭାବବାଦୀ। ସେ ଜଣେ ଜିହୁଦୀ ଲୋକ ଥିଲା। ଆଉ ତାର ନାମ ବର୍ଜିସୁ। ତାର ନାମ ହେଉଛି ବର୍ଜିସୁ। ଯୀଶୁ ନୁହେଁ, ବର୍ଜିସୁ। ସେ ବୋଲି କହିଲେ ସେ ବର୍ଜିସୁ। ସେ ଜଣେ ଭଣ୍ଡ ଭାବବାଦୀ। ସେ ଜଣେ ମାୟାବୀ। ସେ ଶାସନକର୍ତ୍ତା ସେର୍ଗିଓ ପାଉଲଙ୍କ ସାଙ୍ଗରେ ଥିଲା। ସେହି ଶାସନକର୍ତ୍ତା ଜଣେ ବୁଦ୍ଧି ବ୍ୟକ୍ତି ଥିଲା। ସେ ଶାସନକର୍ତ୍ତା ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ବର୍ଣ୍ଣବା ଓ ପାଉଲଙ୍କୁ ଆପଣା ନିକଟକୁ ଡାକି ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କଲେ। ହାଲେଲୁୟା। ସେ ବୁଦ୍ଧିମାନ ଶାସନକର୍ତ୍ତା ସେ କ'ଣ କଲା? ସେର୍ଗିଓ ସେ ବର୍ଣ୍ଣବା ସାଉଲଙ୍କୁ ଆପଣା ନିକଟକୁ ଡାକି ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଇଚ୍ଛା କଲା। କିନ୍ତୁ ସେହି ମାୟାବୀ ଆଲିମା ଅନୁବାଦ କଲେ ଏହି ନାମର ଅର୍ଥ ମାୟାବୀ। ଏ ଆଲିମା ବୋଲେ ତାକୁ ଯଦି ଆମେ ଅନୁବାଦ କଲେ ତାର ନାମ ମାୟାବୀ ବୋଲି ଆସିବ। ଏ ମାୟାବୀ ଲୋକ ସେହି ଶାସନକର୍ତ୍ତାଙ୍କୁ ବିଶ୍ୱାସରୁ ବିମୁଖ କରିବା ଚେଷ୍ଟାରେ ସେମାନଙ୍କର ପ୍ରତିରୋଧ କରିବାକୁ ଲାଗିଲା। ହାଲେଲୁୟା। ସେ ପାଉଲ ଶାସନକର୍ତ୍ତା ସେର୍ଗିଓ ପାଉଲଙ୍କ ସାଙ୍ଗରେ ସେ ଥିଲା। କିଏ? ଏ ବର୍ଜିସୁ ବୋଲବା ମାୟାବୀ। ସେ ଯେତେବେଳେ ଏମାନେ ସମାଜ ଗୃହରେ ଯାଇକି ଶିକ୍ଷା ଦେଉଥିଲେ, ଆଉ ସେଇ ଶାସନକର୍ତ୍ତାକୁ ଇଏ ବେଳେ ବେଳେ ଯାଇକରି ମେଣ୍ଢା ବେଶରେ ଯାଇକରି କ'ଣ କରୁଛି? ଏମାନେ କରିବା ଶିକ୍ଷା ଠିକ୍ ନାହିଁ, ଏମାନେ ଠିକ୍ ଲୋକ ନୁହନ୍ତି, ଏମାନେ ପବିତ୍ର ଆତ୍ମା ଶକ୍ତିରେ ଯାଉନାହାନ୍ତି, ମୁଁ କହିବାଟା ଠିକ୍ ବୋଲି ସେ ଶାସନକର୍ତ୍ତାକୁ ଭଣ୍ଡେଇବା ପାଇଁ ଏ ଭଣ୍ଡ ଭାବବାଦୀ ଗଲା। ହାଲେଲୁୟା। ଏ ଭଣ୍ଡ ଭାବବାଦୀ ଆଉ ସେ ବୁଦ୍ଧିମାନ ବ୍ୟକ୍ତି ଶାସନକର୍ତ୍ତାଙ୍କୁ ଆଉ କ'ଣ କରୁଥିଲା ବୋଲି କହିଲେ, ବିଶ୍ୱାସରୁ ବିମୁଖ କରିବା ଚେଷ୍ଟାରେ ସେମାନଙ୍କର ପ୍ରତିରୋଧ କଲା। ଇଏ କାହାର ପ୍ରତିରୋଧ କଲା? ପାଉଲ ବର୍ଣ୍ଣବାଙ୍କର ପ୍ରତିରୋଧ କରିବାକୁ ଲାଗିଲା। କିଏ? ଏ ବର୍ଜିସୁ ବୋଲବା ଭଣ୍ଡ ଭାବବାଦୀ। କାହାର ସାଙ୍ଗରେ କଥାବାର୍ତ୍ତା କରୁଛି ବୋଲି କହିଲେ, ଏଇ ବୁଦ୍ଧିମାନ ବ୍ୟକ୍ତି ଯିଏକି ବର୍ଣ୍ଣବା ସାଉଲଙ୍କୁ ଡାକିକିରି ପ୍ରଭୁଙ୍କର ବାକ୍ୟ ସବୁବେଳେ ଶୁଣୁଥିଲେ। ହାଲେଲୁୟା। ଆଉ ଏ ଶୁଣୁଥିଲା ବେଳକୁ ଇଏ କ'ଣ ଭାବିଲା ବୋଲି କହିଲେ, ମୁଁ ତ ଏଡ଼େ ବଡ଼ ଜ୍ଞାନୀମାନ ଅଛି ଏ ପାପ ଅଞ୍ଚଳରେ। ଏ ପାପ ବୋଲବା ଗୋଟେ ଅଞ୍ଚଳ। ପାପ ବୋଲବା ଗୋଟେ ସେଟା ଗୋଟେ ଦେଶ ବୋଲି ଚଳେ। କି ପାଇଁ ସେଠି ଶାସନକର୍ତ୍ତା ଜଣେ ଅଛନ୍ତି। ହାଲେଲୁୟା। ଗୋଟେ ରାଜ୍ୟ। ପାପ ବୋଲବା ଗୋଟେ ରାଜ୍ୟ। ସେଠି ସେ ବୁଦ୍ଧିମାନ ବ୍ୟକ୍ତି ସେର୍ଗିଓ ବୋଲି ଗୋଟେ ଶାସନକର୍ତ୍ତା ଅଛନ୍ତି। ସେର୍ଗିଓ ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ବୁଦ୍ଧିମାନ ବ୍ୟକ୍ତି କ'ଣ କରୁଛନ୍ତି ବୋଲି କହିଲେ, ସାଉଲଙ୍କୁ ବର୍ଣ୍ଣବାଙ୍କୁ ଡାକିକିରି ଈଶ୍ୱରଙ୍କର ବାକ୍ୟ
ଶୁଣୁଥିଲେ ସବୁବେଳେ ଏବଂ ପରମେଶ୍ୱରଙ୍କର ବିଷୟ ଜାଣିବାକୁ ବହୁତ ତାଙ୍କର ଇଚ୍ଛା। ହାଲେଲୁୟା। ଆଜିର ଶାସନକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଏହି ସେଗ୍ରିୟଙ୍କ ବିଷୟ କହିବାକୁ ଇଚ୍ଛା କରେ। ଆମର ଦେଶର ଶାସନକର୍ତ୍ତାମାନେ ପରମେଶ୍ୱରଙ୍କର ବିଷୟ ଜାଣିବାକୁ ଇଚ୍ଛୁକ ନୁହନ୍ତି। ସେମାନଙ୍କର ପଦବୀ ରକ୍ଷା କରିବା ପାଇଁ ସେମାନେ ପ୍ରଚେଷ୍ଟା କରନ୍ତି, କିନ୍ତୁ ସେହି ପଦବୀ ପରମେଶ୍ୱର ସେମାନଙ୍କୁ ଦେଇଛନ୍ତି ତାହା ସେମାନେ ଭୁଲି ଯାଉଛନ୍ତି। ଏହି ଶାସନକର୍ତ୍ତା କ'ଣ କରୁଛନ୍ତି? ଶାସନକର୍ତ୍ତାମାନେ ଶୁଣନ୍ତୁ। ଦେଶମାନଙ୍କୁ ଶାସନ କରୁଥିବା ଲୋକମାନଙ୍କୁ ନ୍ୟାୟ ପଥରେ ଚଲାଉଛୁ ବୋଲି କହୁଥିବା ଲୋକମାନେ, ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଶାସନକର୍ତ୍ତା ସେ ବୁଦ୍ଧିମାନ ଲୋକ ଅଟନ୍ତି। ସେ ଶାସନକର୍ତ୍ତା ଜଣେ ବୁଦ୍ଧିମାନ ବ୍ୟକ୍ତି, ସେ ବୁଦ୍ଧିମାନ କାର୍ଯ୍ୟ କରୁଛନ୍ତି। କ'ଣ ସେ କାର୍ଯ୍ୟ ବୋଲି କହିଲେ, ପ୍ରେରିତ ପାଉଲଙ୍କୁ ଏବଂ ବର୍ଣ୍ଣାବାଙ୍କୁ ଡାକିକିରି ଈଶ୍ୱରଙ୍କ ବାକ୍ୟ ସେ ସବୁଦିନ ଶ୍ରବଣ କରୁଛନ୍ତି। ହେଲେ ଏହି ପ୍ରକାର ଶ୍ରବଣ କରୁଥିବା ସମୟରେ ଇଏ ମାୟାବୀ, ଏ ଭଣ୍ଡ ଭାବବାଦୀ ମାୟାବୀ, ଯାହାର ନାମ କି ବର୍ଜିସୁ ବୋଲି, ସେ କ'ଣ କରୁଥିଲା ବୋଲି କହିଲେ, ଏ ମାନେ ପ୍ରଭୁଙ୍କର ବାକ୍ୟ କହୁଥିଲେ ଆକୁ କୋଉଠିକୁ କୋଉଠି ପୋଡ଼ି ଯାଉଛି। ମୁଁ ଏଡ଼େ ବଡ଼ ଜ୍ଞାନବାନ ଲୋକ ଅଛି এই ଅଞ୍ଚଳରେ, ଏ ରାଜ୍ୟରେ, ମୁଁ ଏଡ଼େ ବଡ଼ ଲୋକ ଅଛି, ମୋତେ ଇଏ ଶାସନକର୍ତ୍ତା ଡାକିକିରି ପ୍ରଭୁଙ୍କର ବାକ୍ୟ ନ ଶୁଣିକିରି, ମୋର ମାୟାବୀ କଥା ଯାକ ନ ଶୁଣିକିରି ସେ ଯୀଶୁଙ୍କର କଥା କହୁଛନ୍ତି ଯେ ଏ ପାଉଲ ବର୍ଣ୍ଣବା ଏମାନଙ୍କର କଥା ଏ ଲୋକ ବେଶୀ ଶୁଣୁଛି ବୋଲିକିରି ସେ ନିଜକୁ ଈର୍ଷା କରି ସେ କ'ଣ କଲା, ସେ ତାର ବୁଦ୍ଧି ଦ୍ୱାରା, ତାର ଜ୍ଞାନ ଦ୍ୱାରା, ସେ ଭଣ୍ଡ ଶିକ୍ଷା ଦ୍ୱାରା এই ବୁଦ୍ଧିମାନ ଶାସନକର୍ତ୍ତାକୁ ତାର ବିଶ୍ୱାସରୁ ବିମୁଖ କରିବା ପାଇଁ ଏ ଭଣ୍ଡ ଭାବବାଦୀ ପ୍ରଚେଷ୍ଟା କରୁଛି। ସବୁଦିନ ପ୍ରଚେଷ୍ଟା କରୁଛି। ପ୍ରଭୁଙ୍କର ଦାସମାନେ ଆସିକିରି ଏ ବୁଦ୍ଧିମାନ ଶାସନକର୍ତ୍ତା ସେଗ୍ରିୟଙ୍କୁ ପ୍ରଭୁଙ୍କର ବାକ୍ୟ କହିକିରି ପ୍ରଭୁଙ୍କର ପୁନରୁତ୍ଥାନ ବିଷୟ, ପରିତ୍ରାଣ ବିଷୟ, ପ୍ରତ୍ୟେକ ବିଷୟ କହି ତାଙ୍କର ବିଶ୍ୱାସ ବଢ଼ଉଥିଲେ। ଇଏ ଭଣ୍ଡ ଭାବବାଦୀ ଆସି କ'ଣ କରୁଛି, ଆଉ ସେ ମାନେ ପଳେଇଲା ପରେ ଆଉ ଏ ଶାସନକର୍ତ୍ତାଙ୍କୁ ପାଖରେ ବସିକିରି ଆଉ ତାଙ୍କ ବିରୁଦ୍ଧରେ ଅନେକ କଥା କହୁଥିଲା। ଅନେକ କଥା କହି ଏ ବିଶ୍ୱାସରୁ ଏ ଶାସନକର୍ତ୍ତା ସେଗ୍ରିୟଙ୍କର ବିଶ୍ୱାସକୁ ଦୁର୍ବଳ କରି ପତିତ କରିବାକୁ ଚେଷ୍ଟା କରୁଥିଲା। ହାଲେଲୁୟା। ସେ ଲୋକକୁ ବିଶ୍ୱାସରୁ ବିମୁଖ କରିଦେଇକରି ତାର ପଟେ ବୁଲେଇ ନେବା ପାଇଁ ସେ ବହୁତ ପ୍ରଚେଷ୍ଟା କରୁଥିଲା ଏ ଭଣ୍ଡ ଭାବବାଦୀ ବର୍ଜିସୁ। ହାଲେଲୁୟା। ହେଲେ ସେତେବେଳେ କ'ଣ ହେଲା ବୋଲି କହିଲେ, ସେ ସବୁବେଳେ ଆଉ ପ୍ରେରିତ ପାଉଲଙ୍କ ଆଉ ବର୍ଣ୍ଣବାଙ୍କର ଶିକ୍ଷାକୁ ପ୍ରତିରୋଧ କରୁଥିଲା ଏ ବର୍ଜିସୁ। ଏ ଶାସନକର୍ତ୍ତା କିନ୍ତୁ କ'ଣ କରୁଥିଲେ ବୋଲି କହିଲେ, ସେ ଶାସନକର୍ତ୍ତା ସେଗ୍ରିୟ ସବୁବେଳେ ଆଉ ପାଉଲଙ୍କର ଶିକ୍ଷା ଆଉ ବର୍ଣ୍ଣବାଙ୍କର ଶିକ୍ଷା ଶୁଣିକରି ବିଶ୍ୱାସରେ ବଢ଼ୁଥିଲେ। ସେହି ପ୍ରକାର ସମୟରେ ଦିନେ କ'ଣ ହେଲା ବୋଲି କହିଲେ, ଏ ଅତିରିକ୍ତ ହେଇଗଲା। କିଏ? ଏ ବର୍ଜିସୁ ବୋଲବା ଭଣ୍ଡ ଭାବବାଦୀ ଅତିରିକ୍ତ ହେଇଗଲା। ସେ ବହୁତ ମାନେ ପରମେଶ୍ୱରଙ୍କର ଶିକ୍ଷାକୁ ସେ ବକ୍ର ଶିକ୍ଷା କରିବାକୁ ଚେଷ୍ଟା କରୁଛି। ପରମେଶ୍ୱରଙ୍କର ଜ୍ଞାନକୁ ସେ ତୁଚ୍ଛ ଜ୍ଞାନ କରୁଅଛି। ସେତେବେଳେ କ'ଣ ହେଲା ବୋଲି କହିଲେ, ମାତ୍ର ସାଉଲ, ଯାହାକୁ ପାଉଲ ମଧ୍ୟ କହନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାକୁ ନିରୀକ୍ଷଣ କରି କହିଲେ, ଆରେ ସମସ୍ତ ପ୍ରକାର ଚଳ ଓ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ, ଶୈତାନର ସନ୍ତାନ, ତୁମେ ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାକୁ କି କ୍ଷାନ୍ତ ହେବୁ ନାହିଁ। ପ୍ରଭୁଙ୍କର ସରଳ ପଥ, ପ୍ରଭୁଙ୍କର ସତ୍ୟ ପଥ, ପ୍ରଭୁଙ୍କର ଜୀବନର ପଥକୁ ତୁ ବକ୍ର କରିବାକୁ, ଅଙ୍କାବଙ୍କା କରିବାକୁ, ସେ ସତ୍ୟ ଶିକ୍ଷାକୁ ଅସତ୍ୟ ଶିକ୍ଷାରେ ପରିପୂର୍ଣ୍ଣ କରିବାକୁ ତୁ କ'ଣ ସବୁ କ୍ଷାନ୍ତ ହେବୁ ନାହିଁ, ତୁ ବନ୍ଦ କରିବୁ ନାହିଁ। ରେ ଶୈତାନର ସନ୍ତାନ, ରେ ମାୟାବୀ, ରେ ମୂର୍ଖ, ଏ ମାୟାବୀର ସନ୍ତାନ, ଏ ଶୈତାନର ସନ୍ତାନ, ଏ ନର୍କଗାମୀ ଲୋକ,
ତୁ କ'ଣ ନିଜକୁ ଜିଉଦି ବୋଲି କହିକିରି ମାୟାବୀ କାମ କରୁଛୁ। ଶାସନକର୍ତ୍ତାଙ୍କୁ ବୁଦ୍ଧିମାନ ଶାସନକର୍ତ୍ତା ସେ ଗୃହଙ୍କୁ ଭଣ୍ଡଉଛୁ। ରେ ମାୟାବୀ ବର୍ଜିସୁ, ଏ ଭଣ୍ଡ ଶିକ୍ଷକ ଭଣ୍ଡ ଭାବବାଦୀ ବର୍ଜିସୁ, ତୁ କ'ଣ ଆଜିଠାରୁ ପରମେଶ୍ୱରଙ୍କର ବାକ୍ୟକୁ ବକ୍ର ବାକ୍ୟ କରିବାକୁ ଚେଷ୍ଟା କରୁଛୁ। ପରମେଶ୍ୱରଙ୍କ ଶିକ୍ଷାକୁ ତୁ ଅଲଗା କରିବାକୁ ଚେଷ୍ଟା କରୁଛୁ। ବାଇବେଲ ସେଇଟା କହୁଛୁ କି? ବାଇବେଲ ସେଇ ବିଷୟ କହୁଛୁ କି? ଆଜି ଅନେକ ପାଷ୍ଟରମାନେ ମଧ୍ୟ ଭଣ୍ଡ ଶିକ୍ଷାରେ ଭରପୁର ହେଇଯାଉଛନ୍ତି। ଭଣ୍ଡ ଶିକ୍ଷା ଶୁଣିବାକୁ ବହୁତ ତତ୍ପର ହେଉଛନ୍ତି। ଭଣ୍ଡ ଶିକ୍ଷାରେ ପଡ଼ିକିରି ସେମାନଙ୍କର ସମୟକୁ ନଷ୍ଟ କରୁଛନ୍ତି। ସତ୍ୟ ଶିକ୍ଷା ଶୁଣିବାକୁ ଇଚ୍ଛା କରୁନାହାନ୍ତି। ପ୍ରେରିତ ପାଉଲ ବର୍ଣ୍ଣବା ଈଶ୍ୱରଙ୍କର ବାକ୍ୟ କହୁଛନ୍ତି, ମାତ୍ର ଏ ଭଣ୍ଡ ଶିକ୍ଷକ, ଏ ଭଣ୍ଡ ଭାବବାଦୀ ତାଙ୍କର ବିଶ୍ୱାସକୁ ଉଣା କରିବା ପାଇଁ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ସେ ଅନେକ କଥା କହୁଛି। ସେତେବେଳେ ପ୍ରେରିତ ପାଉଲ ତାଙ୍କୁ ଧମକ ଦେଇକି କହିଲେ, ଶୈତାନର ସନ୍ତାନ ତୁ, ପରମେଶ୍ୱରଙ୍କର ସତ୍ୟ ପଥକୁ ସରଳ ପଥକୁ ତୁ ବକ୍ର ପଥ କରିବାକୁ କ୍ଷାନ୍ତ ହେଉନାହୁଁ। ଆଉ ଏବେ ଦେଖ, ପ୍ରଭୁଙ୍କ ହସ୍ତ ତୁମ ଉପରେ ରହିଅଛି। ତୁମେ ଅନ୍ଧ ହୋଇ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବୁ ନାହିଁ। ମୁଁ ଯଦି ସତ୍ୟ ପରମେଶ୍ୱରଙ୍କର ସେବା କରୁଛି, ମୁଁ ସତ୍ୟ ପରମେଶ୍ୱରଙ୍କୁ ଆରାଧନା କରୁଛି, ତାହେଲେ ରେ ମୂର୍ଖ ଶୈତାନର ସନ୍ତାନ, ତୁ କେତେ ସମୟ ପର୍ଯ୍ୟନ୍ତ ଅନ୍ଧ ହେଇଯିବୁ। ପ୍ରଭୁଙ୍କ ହସ୍ତ ତୋର ଉପରେ ଅଛି। ପ୍ରଭୁଙ୍କ ହସ୍ତ ତୋର ଉପରେ ରହିଅଛି। ତୁ ଅନ୍ଧ ହୋଇ କେତେକ ସମୟ ସୂର୍ଯ୍ୟ ଦେଖିବୁ ନାହିଁ ରେ। ତୁ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିପାରିବୁ ନାହିଁ। ସେଇ କ୍ଷଣି କୁହୁଡ଼ି ଓ ଅନ୍ଧକାର ତାକୁ ଗଡ଼େଇ ପକେଇଲା। ପ୍ରଭୁଙ୍କ ଦାସ ପାଉଲ ସେ କଥା କହୁ କହୁ କୁହୁଡ଼ି ଅନ୍ଧକାର ତାକୁ ଗଡ଼େଇ ପକେଇଲା। ତେଣୁ ତାକୁ ହାତ ଧରି ବାଟ କଢ଼ାଇବା ନିମନ୍ତେ ସେ ଏଣେ ତେଣେ ଦରାଣ୍ଡି ହୋଇ ଲୋକ ଖୋଜିବାକୁ ଲାଗିଲା। ସେ ଏଣେ ତେଣେ ଦରାଣ୍ଡି ହୋଇକରି ସେ ପାଖକୁ କିଛି ଦେଖାଗଲା ନାହିଁ। ସୂର୍ଯ୍ୟ ଦେଖିପାରିଲା ନାହିଁ। ଅନ୍ଧକାର ହେଇଗଲା। ସେ ଅନ୍ଧକାର ତାକୁ ଘେରିଦେଲା। କୁହୁଡ଼ି ଘେରିଦେଲା ତାକୁ। ସେ ଆଉ କାହାକୁ ଦେଖିପାରୁ ନାହିଁ। ସେ ଦରାଣ୍ଡି ହେଇକି ବୁଲୁଛି। ଦରାଣ୍ଡି ହେଇକି ଖୋଜି ବୁଲିବାକୁ ଲାଗିଲା। ସେଇ ଶାସନକର୍ତ୍ତା ଏଇ ଘଟଣା ଦେଖି ପ୍ରଭୁଙ୍କର ଶିକ୍ଷାରେ ଆଶ୍ଚର୍ଯ୍ୟ ହୋଇ ବିଶ୍ୱାସ କରିବାକୁ ଲାଗିଲା। ହାଲେଲୁୟା। ସେଇ ଶାସନକର୍ତ୍ତା ଏଇ ସବୁ ଆଶ୍ଚର୍ଯ୍ୟ କର୍ମ ଦେଖି ଏ ମାୟାବୀର ପ୍ରତି, ଏ ଭଣ୍ଡ ଶିକ୍ଷକ ପ୍ରତି, ଏ ବର୍ଜିସୁ ଭଣ୍ଡ ଶିକ୍ଷକ ପ୍ରତି ପ୍ରଭୁଙ୍କ ଦାସ କୋଉ ପ୍ରକାର କହିଲେ ସେ ପ୍ରକାର ଅକ୍ଷର ଅକ୍ଷର ଘଟିଯିବାରୁ ଶାସନକର୍ତ୍ତା ତାହା ଦେଖି ଆଶ୍ଚର୍ଯ୍ୟ ହେଇକିରି ପ୍ରଭୁଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟ ହେଇକରି ବିଶ୍ୱାସ କରିବାକୁ ଲାଗିଲା। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆଜି ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ ଗୁଡ଼ାକ ତୁମେ ଦେଖିକିରି ମଧ୍ୟ ଏ ଭଣ୍ଡ ଶିକ୍ଷାମାନଙ୍କ ପଛରେ ଯାଉଛ। ଭଣ୍ଡ ଶିକ୍ଷକମାନଙ୍କର ଅବସ୍ଥା କେଉଁ ପ୍ରକାର ହେବ ଆଜି ଆମେ ଦେଖିଲୁ। ଆସନ୍ତା ଦିନମାନଙ୍କରେ ଭଣ୍ଡ ଶିକ୍ଷକମାନେ ବଡ଼ ଭୟଙ୍କର ଧାରୁଣ ଅବସ୍ଥାରେ ସେମାନେ ପଡ଼ିବେ। ସେମାନଙ୍କୁ ରକ୍ଷା କରିବାକୁ କେହି ନଥିବେ। ଆମମାନଙ୍କର ପ୍ରଭୁ ଯୀଶୁ ତାଙ୍କର ମଣ୍ଡଳୀକୁ ସୁରକ୍ଷିତ ଭାବରେ ତାଙ୍କର ରାଜ୍ୟକୁ ଘେନିଯିବେ। ମାତ୍ର ଯେଉଁମାନେ ଭଣ୍ଡ ଶିକ୍ଷାମାନଙ୍କର ଅନୁଗାମ କରୁଅଛ, ଭଣ୍ଡ ଶିକ୍ଷାରେ ଯେଉଁମାନେ ମାତି ଯାଉଅଛ, ତୁମମାନଙ୍କୁ ଯାହା ଭଲ ଲାଗୁଛି ତାହା କରୁଅଛ, ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାକୁ ଚେଷ୍ଟା କରୁଅଛ, ସେମାନେ ଆୟ ଦଣ୍ଡର ପାତ୍ର। ସେମାନେ ବିବେଚନା କରନ୍ତୁ। ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ବୁଦ୍ଧିମାନ ଶାସନକର୍ତ୍ତା ସଦୃଶ୍ୟ
बुद्धिमान शासनकर्ता जे प्रकार परमेश्वर दास मान डाकिकी परमेश्वर वाक्य शुणुले से प्रकार भल प्रभुंकर दास मान आपण मैंने अनुगमन करंतु। प्रेरित पाउलंक परि प्रभुंक दास मान अनुगमन करंतु। आत्मिक वर्धिष्णु हंतु। तुम विश्वास जे प्रकार वर्धिष्णु हेब से सदा सर्वदा चेष्टा करंतु। प्रार्थना रे बाइबल पढ़वारे आओ परस्पर प्रेम करिबारे प्रभुंकर आगमन पर प्रस्तुत हेबारे प्रत्येक विषय आत्मा साहाय्य सदा सर्वदा लड़ंतु। प्रभु तुमको आ तुम परिवार को तुम मंडली को सदा सर्वदा आशीर्वाद करंतु। आमेन। प्रार्थना करिबा। सर्वशक्तिमान जीवंत कर सदा प्रभु आश्चर्य पराकांत परमेश्वर आम तुमको धन्यवाद करुचु। प्रभु आज वाक्य जे प्रकार परमेश्वर तुम निकट प्रभु परमेश्वर संपूर्ण भाव परमेश्वर ग्राह्य हो पार परमेश्वर जो वाक्य आम शुणी अच्छु प्रभु ताहा जे प्रकार परमेश्वर तुम लोक मान जीवन कार्यकारी हो तुम साहाय्य कर। तुम से सरल पथ को प्रभु वक्र पथ आम न करूँ सदा सर्वदा तुम देइतिबा शिक्षा तुम देइतिबा परमेश्वर परमेश्वर वाक्य तुम लोक मान निकट पहुँचे पारू परमेश्वर प्रेरित पाउल एवं वर्णबंक पर प्रभु शिक्षा दे पारू से साहाय्य कर। परमेश्वर विशेषकर से भंड परमेश्वर भंड भाववादी से वर्जिशु परि परमेश्वर अनेक लोक प्रभु बाहरी से तुम लोक मान तुम रक्षा कर। तुम पवित्र आत्मा शक्ति से काबू रख। तुम पवित्र आत्मा ज्ञान परमेश्वर प्रभु से वर्जिशु परि अनेक भंड भाववादी मान प्रभु तुम रक्षा कर बोले प्रार्थना करुच। आसंत दिन मान अनेक भंड भाववादी मैंने तुम नाम प्रभु अनेक भंड भाववादी मैंने आसवे प्रभु तुम सरल पथ को वक्र करने चेष्टा करेंगे मात्र परमेश्वर तुम लोक मान तुम पवित्र आत्मा को चालना प्रभु से कड़े नियो बोली महिमा गौरव प्रशंसा तुमको दे। जो मैंने असुस्थ अच्छा तुम सुस्थ सबल कर प्रभु तुम पवित्र आत्मा शक्ति रे समस्त को आव रख बोली यीशु को नाम प्रार्थना कले प्रभु। आमेन। प्रेज द लॉर्ड। समस्त प्रेज द लॉर्ड।